ହ୍ୟାଲୋ ଫ୍ରେଣ୍ଡସ୍, ମୋନାନିଲ୍ କିଚେନ୍ ଆଣ୍ଡ ଟ୍ରାଭେଲିଂ ଡୋରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟା ହେଉଛି ସାବୁଦାନା ଖିଚଡ଼ି, ତା ସହିତ ଦହି ଆଳୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ, ମାନେ ବିନା ପିଆଜ ରସୁଣରେ, ଯେଉଁଟାକି ଆପଣ ବ୍ରତ କରିଥିଲେ ମଧ୍ୟ ଖାଇପାରିବେ। ତ ସାବୁଦାନା ଖିଚଡ଼ି ବନାଇବା ପାଇଁ ଯେଉଁ ଯେଉଁ ସାମଗ୍ରୀର ଆବଶ୍ୟକ ରହିଛି, ସେସବୁ ମୁଁ ଏଠି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ କ'ଣ କରିବା ନା, ସାବୁଦାନାକୁ ଭଲ ଭାବରେ ଧୋଇକି ଆମେ ଛାଣି ନେବା। ତ ତାକୁ ଛାଣି ରଖିଲା ପରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଭିଜେଇ ରଖିଦେବା, ଯେଉଁଥିରେ କି ସାବୁଦାନାଟା ଟିକେ ଫୁଲିଯିବ। ତ ତାପରେ ଆଳୁ ଯେଉଁଟା ଆମେ ନେଇଛନ୍ତି, ଆମର ଦହି ଆଳୁ ପାଇଁ ବି ଦରକାର, ତା ସହିତ ଖିଚଡ଼ି ପାଇଁ ବି ଦରକାର। ତ ସେଇ ସବୁକୁ ମୁଁ ମିଶେଇକି ଏକାଥରେ ସିଝେଇ ଦେଉଛି। ତ ସେଥିରେ ଅଳ୍ପ ପାଣି ଆଉ ଲୁଣ ଦେଇ ତାକୁ ଲୋ ଫ୍ଲେମ୍ କରି ତାକୁ ଆମେ ସିଝେଇ ଦେବା। ତ ତାପରେ କଡ଼େଇରେ କିଛି ଦେଶୀ ଘିଅ ନେବା, ସେଥିରେ ଆମେ ବାଦାମକୁ ଭାଜି ନେବା। ତ ବାଦାମକୁ ଆମେ ଏଇଥିପାଇଁ ଭାଜି ନେବା କି କିଛି ବାଦାମ ଆମେ ଗ୍ରାଇଣ୍ଡିଙ୍ଗ କରି ତା'ର ପାଉଡ଼ର ବନେଇବା, ଯେଉଁଟାକି ଖିଚଡ଼ିରେ ପକାଇବା। ତା ସହିତ ଗୋଟା ଯେଉଁ ବାଦାମ ଅଛି, ତାକୁ ବି ରଖିନେବା, ଯେଉଁଟା ଆମର ଖିଚଡ଼ିରେ ପଡ଼ିବ। ତ ଏପଟରେ ଦେଖିନିଅନ୍ତୁ, ଆମର ପ୍ରେସର କୁକର ସିଟି ଆସିଗଲାଣି, ଆଳୁ ବି ସିଝିଗଲାଣି। ତ ଏବେ ଆଳୁକୁ କାଢ଼ି ନେଇ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ନେବା। ତ ଏବେ କଡ଼େଇରେ ଦେଶୀ ଘିଅ ଦେବା। ଘିଅ ଗରମ ହେଲା ପରେ ସେଥିରେ ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ କଟା ହୋଇଥିବା ଅଦା ଆକୁ ପକେଇ ଆମେ କିଛି ସମୟ ତାକୁ ଟିକେ ଫ୍ରାଏ କରିନେବା। ତାପରେ ଯାହା ଆଳୁ ଆମେ କାଟିକି ରଖିଥିଲେ, ତାକୁ ପକେଇକି ଆମେ କିଛି ସମୟ ଭାଜି ନେବା। ତ ଏଇଟା କିଛି ସମୟ ଭାଜି ହୋଇଗଲା ପରେ କଟା ହୋଇ ରହିଥିବା ଗାଜର, ବିନ୍ସ ଆକୁ ପକେଇକି ଆମେ ଭାଜି ନେବା। ତାପରେ ଏପଟରେ ଭିଜେଇକି ରଖିଥିବା ଶାଗୁ ଆମର ଫୁଲିଗଲାଣି। ଦେଖିନିଅନ୍ତୁ, ଶାଗୁ ଆମର ଫୁଲି ଯାଇଛି। ତ ତାକୁ ଛାଣିକିରି କ'ଣ କରିବା ନା, ଏଇ ଯେଉଁ ଫ୍ରାଏ କରିଛନ୍ତି ସବୁ ଜିନିଷ, ସେଇଥିରେ ପକେଇକି ତାକୁ ଗୋଳେଇ ଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ଭଜା ହୋଇ ରହିଥିବା ବାଦାମ ଆକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଗୋଳେଇ ନେବା। ଏଇସବୁ ଭଲ ଭାବେ ମିକ୍ସ ହୋଇଗଲା ପରେ ଆମେ ଯେଉଁ ବାଦାମ ଅଧା ଆମେ ରଖିଥିଲେ, ଯେଉଁ ଭାଜିକିରି ରଖିଥିଲେ, ତାକୁ ପାଉଡ଼ର ପ୍ରସ୍ତୁତ କରିଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡ଼ର ପ୍ରସ୍ତୁତ କରି ସେହି ସାବୁଦାନା ଖିଚଡ଼ିରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଫାଳ ଲେମ୍ବୁର ରସ ସେଥିରେ ପକେଇ ତାକୁ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ତାକୁ ଆମେ ଘୋଡ଼େଇ ରଖିଦେବା। ଆଉ ଯେଉଁ ବାକି ଆଳୁ ରହିଛି, ଯେଉଁଟାକି ଆମେ ଦହି ଆଳୁ କରିବା, ତାକୁ କାଟି ନେବା। ତ କିଛି ସମୟ ପରେ, ମାନେ 5ରୁ 7 ମିନିଟ୍ ପରେ ସାବୁଦାନା ଖିଚଡ଼ି ଯେଉଁଟା ଆମେ ବନେଇଛନ୍ତି, ତାକୁ ଘୋଡ଼ା କାଢ଼ିକି ଦେଖିବା ହେଇଗଲାଣି କି ନାହିଁ। ତ ଅଲମୋଷ୍ଟ ସେ ହେଇଗଲାଣି। ତ ଏବେ ସେଥିରେ ଧନିଆ ପତ୍ର ଆଉ ଗୋଟେ ଚାମଚ ଘିଅ ଦେଇ ପ୍ଲେଟ୍କୁ କାଢ଼ି ନେବା। ତାପରେ କଡ଼େଇରେ ଘିଅ ଗରମ କରି ସେଥିରେ କଟା ହୋଇ ରହିଥିବା ଯେଉଁ ସିଝା ଆଳୁ, ତାକୁ ଆମେ ପକେଇକି କିଛି ସମୟ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି କାଢ଼ି ନେବା। ଏବେ ପୁଣି ଥରେ କଡ଼େଇରେ ଘିଅ ଗରମ କରି ସେଥିରେ ଶୁଖିଲା ଲଙ୍କା, ଜିରା, କଟା ହୋଇ ରହିଥିବା ଅଦା, ତା ସହିତ ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହେଙ୍ଗୁ, ଯେଉଁଟାକି ଫ୍ଲେଭର ପାଇଁ, ଆଉ ହେଙ୍ଗୁ ଦେହ ପାଇଁ ବି ବହୁତ ଭଲ, ଫ୍ଲେଭର ବି ବହୁତ ଭଲ ଆସିବ। ତାପରେ ସେଥିରେ ଭାଜିକି ରଖିଥିବା ଆଳୁ ଏବଂ ଅଳ୍ପ ଟିକେ ଲୁଣ ପକାଇ ତାକୁ ଟିକେ ଫ୍ରାଏ କରି କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଆମେ ଗୋଟେ ବାଉଲରେ ଦହି ନେବା, ଦହିକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଫ୍ରାଏ ହୋଇ ରହିଥିବା ଆଳୁକୁ ପକାଇ ତାକୁ ଗୋଳେଇ ନେବା। ତ ସେଥିରେ ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଜିରା, ଲଙ୍କା ଗୁଣ୍ଡ, ତା ସହିତ ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ମୋର ରେଡ଼ି ହୋଇଯାଇଛି ସାବୁଦାନା ଖିଚଡ଼ି ସହ ଦହି ଆଳୁ। ତ ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା କି ଆପଣ ବିଶ୍ୱାସ ବି କରିପାରିବେନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଘରେ ବନେଇକି ନ ଖାଇଛନ୍ତି। ନିଶ୍ଚିତ ଭାବରେ ଘରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ତ ଯଦି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଟାଟା।